ମହଙ୍ଗା ପଡ଼ିଲା ପରକିଆ ପ୍ରୀତି, ପ୍ରେମୀ ଯୁଗଳଙ୍କୁ ବାନ୍ଧି ଅଟକ ରଖିଲେ ଗ୍ରାମବାସୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲାର ସୁକିନ୍ଦା ଥାନା ଅନ୍ତର୍ଗତ ସଂସାଇଲୁ ଗ୍ରାମରୁ। ସଂସାଇଲୁ ଗ୍ରାମରେ ବିଧବା ମହିଳା ହୀରା ମଲ୍ଲିକ ଏବଂ ଅତା ଗ୍ରାମର ଗଗନ ମଲ୍ଲିକଙ୍କ ମଧ୍ୟରେ ଚାଲିଥିଲା ଚୋରା ବିରତି। କାଲି ସନ୍ଧ୍ୟାରେ ଦୁଇ ପ୍ରେମୀ ଯୁଗଳଙ୍କୁ ଅସଞ୍ଚେତ ଅବସ୍ଥାରେ ଦେଖିଥିଲେ ଗ୍ରାମବାସୀ। ପରେ ଗଗନଙ୍କ ପରିବାର ଲୋକଙ୍କୁ ଗ୍ରାମବାସୀଙ୍କ ତରଫରୁ ଖବର ଦିଆଯାଇଥିଲା। ଗଗନଙ୍କ ମା, ଭଉଣୀ ଏବଂ ସ୍ତ୍ରୀ ଆସି ଘଟଣାସ୍ଥଳରେ ପହଞ୍ଚିବା ପରେ ଗଗନ ସେମାନଙ୍କୁ ଦେଖି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଭଉଣୀକୁ କରିଥିଲା ମରଣାନ୍ତକ ଆକ୍ରମଣ। ପରିବାର ଉଭୟ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହେବା ପରେ ଗଗନ ଏବଂ ହୀରାକୁ ଗାଁ ମଝିରେ ବାନ୍ଧି ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ଏନେଇ ଗ୍ରାମବାସୀଙ୍କ ତରଫରୁ ପୋଲିସ ନିକଟରେ ମଧ୍ୟ ଲିଖିତ ଅଭିଯୋଗ କରାଯାଇଥିଲା। କାଲି ରାତିରେ ତା ମାଇକି କାନ୍ଦିଲା, ଗଲା ଦେଇ ଟିକେ ଯାଇ ଦେଖ, ମୁଁ ଏଠୁ ବୋଉ ମୋ ପାଖରେ ଥିଲା, ମୋ ଶାଶୁଘର ବୋଉକୁ ସାଙ୍ଗରେ ଧରେ, ତୁ ମୋ ଭାଇ ମୋ ସ୍ୱାମୀ ଆସିଥିଲୁ, ଆସି ତାକୁ ପଚାରିଲୁ ତୋ ଛୁଆ ପିଲା ଏଠି କାନ୍ଦୁଛନ୍ତି, ଭୋକ ଉପାସରେ ପଡ଼ିଛି, ତୁ କାହିଁ ଆସିକି ଏଠି କହିଛୁ, ଏତିକି ତ କହିଛୁ। ସେ ମା ଝିଅ କହିଲା ତା ଝିଅ ଆଣିଲା ଠେଙ୍ଗା ଦେଲା, ତା ମା ଶାବୁଳ ଦେଲା, ତାପରେ ସେ ଚାଞ୍ଚଖିଆ ମୁଁ ବାଟେଲେ, ସେ ମା ଝିଅ ମିଶାଇକିରି ତା ପୁଅ ଚାଞ୍ଚଖିଆ, ତା ଝିଅ, ତା ମା, ସେ ମୋ ଭାଇ ଚାଞ୍ଚଖିଆ, ସେ ଚାରିଜଣ ଆଙ୍କର ହାତ ଇଞ୍ଜଡ଼େ, ଆଗେ ତାଙ୍କ ହାତଟାକୁ ବାଡ଼େଇଦେଲା, ସେ ପଡ଼ିଗଲେ, ତାର ମୋ ବୋଉକୁ ମାରିକି ଦର ମାରା ମୋତେ ବାଡ଼େଇଛି, ମୋ ଚୁଟିକି ଧରି ସେ ଘୋଷାର ସେ ଚାଞ୍ଚଖିଆ ମାରିଛି, ତା ଝିଅ ବାଡ଼ଉଛି। ଆଉ ସେତେବେଳେ ଗାଁ ଲୋକ କାହିଁ ନଥିଲେ, ଆମେ ଯେମିତି ମାଡ ଖାଇ ହାଉଳେ ହେଲୁ, ତାପରେ ଗାଁ ଲୋକ ଆଇଛନ୍ତି। ଗୋଟେ ମଣିଷ ହେଇଯିବ ଆଉ ଚାହିଁଲେ ଭଲ ମଣିଷ କରିବା ପାଇଁ, ଯିଏ ମୋ କଥା ନ ମାନିଲେ ନ ବୁଝି, ତାଙ୍କୁ କ'ଣ ତାକୁ ଏମିତି ଲୋକ ଦରକାର, ତାଙ୍କୁ ଦଣ୍ଡ ମିଳିବ, ଏତେ ବଦମାସ ସ୍ୱାମୀ ମୋତେ ମାକୁ ମାରିକି ଅଣ୍ଟା ଭେଣୀ କରିଦେଇଛି, ମୋ ମା ଚାଲିପାରୁ, ମୋ ସ୍ତ୍ରୀକି ମାରିକି ତା ହାତ ପଡ଼ିବ।